ମିତା ଥିଲା ଗୋଟେ ଛୋଟିଆ ଗାଁ ଝିଅ ଆଉ ବାବିନା ଥିଲା ସହରିଆ ପିଲା। ଦୁହେଁ ଏକାଠି ଯାଇଥାନ୍ତି ୟୁନିଭର୍ସିଟିରେ ପଢ଼ିବାକୁ। ପ୍ରଥମ ଥର ଯେତେବେଳେ ଦୁହେଁ ଦୁହିଁଙ୍କ ସହ ଭେଟ ହେଲା, ମିତା ଗୋଟିଏ ସୁନ୍ଦର ପ୍ରଜାପତି ଭଳି ବାବିନା ସାମ୍ନାରେ ଯାଉଥାଏ। ତା ଆଖିରେ ଗୋଟିଏ ଅଜବ ଚମକର ଆକର୍ଷଣ ଥିଲା। ଯେତେବେଳେ ଦୁହିଁଙ୍କ ଆଖି ମିଶିଗଲା, ମିତା ଟିକେ ଲାଜେଇଗଲା, ବାବିନା ଟିକେ ହସି ଚାଲିଗଲା। ଦିନ ବିତିଗଲା। ଦୁହେଁ ଏକାଠି ସାକ୍ଷାତ କଲେ ଦୁହିଁଙ୍କୁ, କେତେବେଳେ କ୍ୟାଣ୍ଟିନ୍ରେ ତ କେତେବେଳେ ଲାଇବ୍ରେରୀରେ। ଦିନେ ବାବିନା ମିତାକୁ କହିଲା, ମୁଁ ସାରା ଜୀବନ ତୁମ ସହ ବିତେଇବାକୁ ଚାହେଁ। ମିତା ମୁଣ୍ଡ ନୁଇଁ ଚୁପଚାପ ଠିଆ ହେଇଥିଲା। ବାବିନା କହିଲା, ତୁମେ ମୋତେ ବାହା ହେବ? ମିତା କହିଲା, ତୁମେ ମୋତେ ଏତେ ଭଲ ପାଉଛ, ତେବେ ମୁଁ କାହିଁକି ମନା କରିବି? ୟୁନିଭର୍ସିଟି ପାଠ ସାରି ଦୁହେଁ ନିଜ ନିଜ ଘରକୁ ଫେରିଗଲେ। ଦୁହିଁଙ୍କ ପ୍ରେମ ଥିଲା ପବିତ୍ର। ତେଣୁ ଆଜି ମିତା ଓ ବାବିନା ସେହି ପବିତ୍ର ବନ୍ଧନରେ ବାନ୍ଧି ହୋଇ ଏକାଠି ଖୁବ୍ ଖୁସିରେ ଅଛନ୍ତି।